ଜୟ ଜଗନ୍ନାଥ। ଆଜି ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସାମାଜିକ ବିଜ୍ଞାନ ଶିକ୍ଷକମାନେ ଶ୍ରେଣୀରେ ବସ୍ତୁନିଷ୍ଠ ପ୍ରଶ୍ନାବଳୀ ପରୀକ୍ଷଣ ନିମନ୍ତେ ବ୍ୟବହାର କରିଥାନ୍ତି, ମାତ୍ର ଏହି ପରୀକ୍ଷାର ବିଶ୍ୱସନୀୟତା ଉପରେ ସେମାନଙ୍କର ସନ୍ଦେହ ଥାଏ। ତେଣୁ ଏପରି ପରୀକ୍ଷଣର ବିଶ୍ୱସନୀୟତା ଆଣିବା ପାଇଁ ସେମାନେ ନିମ୍ନୋକ୍ତ କେଉଁ ଉପାୟ ଅବଲମ୍ବନ କରିବେ? ସି, ମାନକ ପରୀକ୍ଷଣ ପ୍ରଶ୍ନ ବ୍ୟବହାର କରିବେ। ଆନ୍ସର୍ ହେଲା ସି। 101, କେଉଁ ନଦୀ ଉପରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? ବି, ମାଛକୁଣ୍ଡ। ଆନ୍ସର୍ ହେଲା ବି। 102, ଶବ୍ଦ ଯୁଗ୍ମ ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିକୋଣରୁ ଭୁଲ ଯୋଡ଼ିଟିକି ବାଛି ଲେଖ। କେନ୍ଦୁଝର ନିମଗିରି। ଆନ୍ସର୍ ହେଲା ବି। ଓଡ଼ିଶାର କେଉଁ ଅଞ୍ଚଳ ଅନ୍ୟ ତିନୋଟି ଅଞ୍ଚଳ ଅପେକ୍ଷା ଅଧିକ ଭାବେ କାଳବୈଶାଖୀ ଦ୍ୱାରା ପ୍ରଭାବିତ ହୋଇଥାଏ? ଏ, ବାଲେଶ୍ୱର ସମତଳ। ଆନ୍ସର୍ ବି। ଓଡ଼ିଶାର କେଉଁ ଜିଲ୍ଲାରେ ବହୁଳ ଭାବେ ଲଙ୍କା ଚାଷ କରାଯାଇଥାଏ? ସି, ଗଞ୍ଜାମ। ଆନ୍ସର୍ ହେଲା ସି। 105, ଶକ୍ତି ସମ୍ବଳର ପ୍ରାଚୁର୍ଯ୍ୟ ହେତୁ ଓଡ଼ିଶାର କେଉଁ ଅଞ୍ଚଳ ବିଶେଷ ଭାବେ ଶିଳ୍ପ ସମୃଦ୍ଧ ହୋଇପାରିଛି? ଏ, ଅନୁଗୁଳ ତାଳଚେର। ଆନ୍ସର୍ ଏ। 106, ନିମ୍ନୋକ୍ତ କେଉଁ ମାନଟି ଏକ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରର ପ୍ରତୀକ ଅଟେ? ଏ, 1:25। ଏ ହେଲା ଆନ୍ସର୍। ବିଭିନ୍ନ ରାଜ୍ୟର ଜନସଂଖ୍ୟା ମଧ୍ୟରେ ପରିମାଣାତ୍ମକ ତୁଳନା ଦର୍ଶାଇବା ପାଇଁ କେଉଁ ରେଖାଚିତ୍ରଟି ସବୁଠାରୁ ଉପଯୋଗୀ? ଏ, ସ୍ତମ୍ଭ ରେଖା ଚିତ୍ର। ଆନ୍ସର୍ ଏ। 108, ମାନଚିତ୍ର ଅଧ୍ୟୟନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ବି, ମାନଚିତ୍ର ସଂରକ୍ଷଣ। ଆନ୍ସର୍ ହେଲା ବି। 109, ପାଣିପାଗ ପର୍ଯ୍ୟବେକ୍ଷଣ ଯନ୍ତ୍ର ବ୍ୟବହାର କରି ପାଗ ସମ୍ବନ୍ଧୀୟ ସଂଗୃହୀତ ସୂଚନା କେଉଁ ପ୍ରକାର ତଥ୍ୟ? ଏ, ପ୍ରାଥମିକ। ଆନ୍ସର୍ ହେଲା ଏ। ଆଉ କିଛି ନୂଆ କ୍ୱେଶ୍ଚିନ୍ ଆନ୍ସର୍ ସହିତ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।